ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ଆସନ୍ତୁ ଜାଣିବା ଓଲିଉଡ଼ରେ କିଏ ବେଷ୍ଟ ହିରୋଇନ୍। ତେବେ କିଏ ହେଉଛନ୍ତି ବେଷ୍ଟ, ଏଲିନା ନା ଭୂମିକା ନା ଶିବାନୀ କି ବର୍ଷା ପ୍ରିୟଦର୍ଶିନୀ ନା ଅର୍ଚ୍ଚିତା, ଏହି ପାଞ୍ଚ ଜଣଙ୍କ ଭିତରୁ ଆପଣମାନେ ବାଛନ୍ତୁ କିଏ ହେଉଛନ୍ତି ବେଷ୍ଟ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଓଲିଉଡ଼ରେ ଆପଣମାନେ ଜାଣିଥିବେ ବହୁତ ସାରା ହିରୋଇନ୍ ଆମର ଅଛନ୍ତି, ତେବେ ତାଙ୍କ ଭିତରୁ କିଏ ବେଷ୍ଟ? ଆସନ୍ତୁ ଜାଣିବା ଓଡ଼ିଶାବାସୀମାନେ କାହାକୁ ବେଶୀ ପସନ୍ଦ କରୁଛନ୍ତି। ସେଥିପାଇଁ ଆପଣମାନେ କୁହନ୍ତୁ କିଏ ବେଷ୍ଟ, ଏଲିନା ସାମନ୍ତରାୟ କି ବର୍ଷା ପ୍ରିୟଦର୍ଶିନୀ, ଅର୍ଚ୍ଚିତା ନା ଭୂମିକା କି ଶିବାନୀ। ଏହି ପାଞ୍ଚ ଜଣଙ୍କ ଭିତରୁ ଆପଣ ଚୁଜ୍ କରନ୍ତୁ କିଏ 2018ରେ ଭଲ ଫିଲ୍ମ ଦେଇଛନ୍ତି ଆଉ ଦର୍ଶକମାନଙ୍କ ମନକୁ ଅଧିକ ଛୁଇଁ ପାରୁଛନ୍ତି। ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟରୁ ହିଁ ଆମେ ସର୍ଭେ କରୁଛୁ, ଆପଣମାନଙ୍କ କମେଣ୍ଟ ହିଁ ବହୁତ ମୂଲ୍ୟବାନ। ତେବେ ଜଣାପଡ଼ିବ ଓଡ଼ିଶାବାସୀ କେଉଁ ହିରୋଇନ୍କୁ ବେଶୀ ପସନ୍ଦ କରୁଛନ୍ତି। ସେଥିପାଇଁ ନିଶ୍ଚିନ୍ତ ଆପଣମାନେ ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ହିରୋଇନ୍କୁ ଆପଣମାନେ ଚୁଜ୍ କରିବେ ବା ଚଏସ୍ କରିବେ, ସେହି ହିସାବରେ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବୁ, ଆପଣମାନଙ୍କର ନାଁ ମଧ୍ୟ ଘୋଷଣା କରିବୁ କିଏ କେଉଁ ହିରୋଇନ୍କୁ ପସନ୍ଦ କରୁଛନ୍ତି। ସେଥିପାଇଁ ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କିଏ ଆପଣଙ୍କର ପସନ୍ଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। Somebody, yeah, that's my Maserati going ham. No salami, that's your chick. If I like it, then I'm straight. Boat garden in a club.